ପବିତ୍ର ମକର ସଂକ୍ରାନ୍ତିରେ ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କୁଇ। କଟକ ସହର ବୃନ୍ଦାବନ ଟକିଜ୍ରେ ହୋଇଛି ଏହା ରିଲିଜ। ନାରୀର ଅକୁହା କଥା ଓ ବ୍ୟଥାକୁ ନେଇ ନିର୍ମିତ ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିଛନ୍ତି ନବାଗତ ଜୟଜିତ। ସେହିଭଳି ଏହି ଚଳଚ୍ଚିତ୍ରରେ ଅଭିନେତ୍ରୀ ସାଜିଛନ୍ତି ବଲିଉଡ୍ ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀ। ବିଦିଶା କ୍ରାଫ୍ଟ ବ୍ୟାନରରେ ଏହା ହେଉଛି 11ତମ ଚଳଚ୍ଚିତ୍ର। ଆଗକୁ ଚଳଚ୍ଚିତ୍ରଟି ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ଆଶା ବାନ୍ଧିଛନ୍ତି ଫିଲ୍ମ ନିର୍ମାତା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟା ଟିଭି।